ସବୁ ପ୍ରସଙ୍ଗରେ କଂଗ୍ରେସର ତୁଣ୍ଡ ସାଜି ବିଜେପି ଓ ମୋଦି ସରକାରଙ୍କୁ ଟାର୍ଗେଟ୍ କରୁଥିବା ବରିଷ୍ଠ ରାଜନେତା ରଣଦୀପ ସୁରଜେୱାଲା ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଦଳର ବରିଷ୍ଠ ନେତା ତଥା ରାହୁଲ ଗାନ୍ଧୀଙ୍କ ସହଯୋଗୀ କୁହାଯାଉଥିବା ସୁରଜେୱାଲାଙ୍କୁ କଂଗ୍ରେସ ହରିୟାଣାର କୈଥାଲରୁ ପ୍ରାର୍ଥୀ କରିଥିଲା। ଏଠାରେ ସେ ବିଜୟୀ ହେବେ ବୋଲି ସମସ୍ତେ ଆଶା ମଧ୍ୟ କରିଥିଲେ। ଭୋଟ ଗଣତି ଆରମ୍ଭରୁ ସୁରଜେୱାଲା ଲିଡ୍ ମଧ୍ୟ କରୁଥିଲେ, ହେଲେ ପଞ୍ଚମ ରାଉଣ୍ଡ ପରେ ବଦଳି ଯାଇଥିଲା ସ୍ଥିତି। ସୁରଜେୱାଲାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ବିଜେପି ନେତା ଲୀଲାରାମ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ, ହେଲେ ଦୁହିଁଙ୍କ ମଧ୍ୟରେ ଜବରଦସ୍ତ ଟକ୍କର ହୋଇଥିଲା। ଶେଷରେ ଲୀଲାରାମ ମାତ୍ର 567 ଖଣ୍ଡ ଭୋଟରେ ସୁରଜେୱାଲାଙ୍କୁ ପରାସ୍ତ କରିଦେଇଥିଲେ। ଫଳାଫଳ ପ୍ରକାଶ ପରେ ସୁରଜେୱାଲା ବିଜୟୀ ପ୍ରାର୍ଥୀ ଲୀଲାରାମଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2014 ସୁରଜେୱାଲା ଏହି ଆସନରୁ ବିଜୟୀ ହୋଇଥିଲେ, ହେଲେ ଏଥର ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।